ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଇନା ବର୍ତ୍ତମାନ ଫେସବୁକ୍ ଖୋଲୁ ଖୋଲୁ ଗୋଟେ ଆଉ ଗୋଟେ ସିନ୍, ବ୍ରହ୍ମପୁରରେ ସେ ସିନ୍ଟା ରିସେଣ୍ଟ ଘଟିଛି। ଆଉ ସେଇ ଫଟୋଟା ମୁଁ ଦେଇଛି ତଳେ, ଦେଖନ୍ତୁ। ମାନେ ଓଡ଼ିଶା ପୋଲିସ କରୁଛି କ'ଣ? ଦିନ ମାନେ ବିଚ୍ ରାସ୍ତାରେ ମାଡ଼ ହେଉଛି, ପବ୍ଲିକ୍ ଦେଖୁଛନ୍ତି। କ'ଣ ମୁଁ ହେଉଛି କିଛି ବୁଝିପାରୁନି। ଆକ୍ଚୁଆଲି ପୋଲିସମାନଙ୍କୁ ଗୋଟେ କାମ କରନ୍ତୁ, ବିରିୟାନୀ ଗୋଟେ ପ୍ଲେଟ୍, ଚାଉମିନ, ଚିଲି ଚିକେନ୍ ଦେଇ ଦିଅନ୍ତୁ। ସେ ଘରେ ବସିକି ଘରେ ଖାଲି ଖାଆନ୍ତୁ, ଆଉ କାମ କିଛି କରିବା ଦରକାର ନାହିଁ ନା। ବଡ଼ ବଡ଼ ପେଟ ବାହାର କରିକି ଘରେ ବସନ୍ତୁ। ମାନେ ଓଡ଼ିଶା ପୋଲିସ ମାନେ କହୁଛି କ'ଣ କହିଲେ, କହିଲେ କ୍ରାଇମ୍ ହେଲେ ଏନକାଉଣ୍ଟର ହେବ, ତଥାପି ବି ଭୟ ନାହିଁ। ମାନେ ଆପଣମାନେ ଏଇଥିରୁ ଜାଣିପାରନ୍ତୁ ଓଡ଼ିଶା ପୋଲିସର କେତେ ପାୱାର। ପାୱାର ଆଉ ନାହିଁ। ଆ ଲୋକ ଡରିଲେ ସିନା କ'ଣ ହେବ, ଲୋକ ତ ଡରୁନାହାନ୍ତି। ଆଉ ବିଚ୍ ରାସ୍ତାରେ, ମାନେ ବିଚ୍ ରାସ୍ତାରେ ମାଡ଼ ହେଉଛି। ମାନେ ଓଡ଼ିଶାରେ ରିସେଣ୍ଟ ବଡ଼ ବଡ଼ 4-5ଟା କେସ୍ ଘଟି ସାରିଲାଣି, କିନ୍ତୁ ଦୋଷୀକୁ ଆଜି ପର୍ଯ୍ୟନ୍ତ ଦଣ୍ଡ ମିଳିଲାନି। ଖାଲି ଅକ୍ଷରରେ ଲେଖା ହେଇକି ଛଡ଼ା ହେଇଯିବ, ଇନଭେଷ୍ଟିଗେସନ୍ ଚାଲିଛି। ଆପଣ ଓଡ଼ିଶା ପୋଲିସ ଯାଉଛନ୍ତି କ'ଣ ପବ୍ଲିକ୍ ଉଠିବାକୁ ନା କ'ଣ? ଏଇଟା ଓଡ଼ିଶା ପୋଲିସକୁ ମୋର ପ୍ରଶ୍ନ। କ୍ରାଇମ୍ କ'ଣ ଏମିତି ବଢ଼ି ବଢ଼ି ଯାଉଥିବ ନା ଉତ୍ତରପ୍ରଦେଶ, ମୁମ୍ବାଇ ଭଳିଆ ବର୍ତ୍ତମାନ ସିନ୍ ହେଇଯିବ ଓଡ଼ିଶାରେ? ମୁଁ ସିଏ ତାକୁ ମାରିଲା ତ ମୁଁ ତାକୁ ମାରିବି। ଆଉ ପୋଲିସର ଆବଶ୍ୟକତା କ'ଣ? ପୋଲିସ କାହିଁ ରହିବ? ପୋଲିସ ଉଠିଯାଉ। ପୋଲିସର ଆବଶ୍ୟକତା ତାହେଲେ କିଛି ନାହିଁ। ସିଏ ମୋତେ ମାରିଲା, ମୁଁ ତାକୁ ମାରିବି, ଗଲା ସଇଲା। ଡର ଭୟ ନାହିଁ, ଉଠିଗଲା ଆଉ। ଜୟ ଶ୍ରୀରାମ।